ହ୍ୟାଲୋ, ମୋର ସମସ୍ତ ପ୍ରିୟ ବନ୍ଧୁମାନଙ୍କୁ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ଏ ବ୍ଲଗ୍ଟି ମୁଁ କରୁଛି, ଛୋଟିଆ ମିନି ବ୍ଲଗ୍ଟିଏ। ଆଉ ଆଜି କିଏ କେମିତି ସବୁ ମନ୍ଦିର ଯାଇଛନ୍ତି ଆଉ ସୋମବାର କେମିତି ପାଳନ କରୁଛନ୍ତି, ମୋତେ ନିଶ୍ଚୟ ଜଣେଇବେ। ଆଉ ମୁଁ ତ ଦୁଃଖିତ, ମୁଁ ସକାଳୁ ଯାଇପାରିଲିନି ଆଜି ମନ୍ଦିର। ଆଉ କର୍ମ ହିଁ ତ ଭଗବାନ, ଠାକୁର କହିଛନ୍ତି ତାଙ୍କରି ଜଞ୍ଜାଳ, ତାଙ୍କରି ଦାୟିତ୍ୱ, ତାଙ୍କରି ଠାକୁରଙ୍କ ତାଙ୍କରି ସଂସାର ଦେଇଛନ୍ତି ଆମକୁ ସମ୍ଭାଳିବା ପାଇଁ। ଆମେ ତ ସମ୍ଭାଳିବାକୁ ଆଗ ପଡ଼ିବ, ତାପରେ ଯାଇ ଠାକୁର କହିଛନ୍ତି। ଗୋଟେ ଏମିତି ୱାର୍ଡ଼ ନାହିଁ କି, ସକଳ ତୀର୍ଥେ ତୋଚରଣ ବଦ୍ରିକା ଯିବି କି କାରଣେ। ତେଣୁ ସକଳ ତୀର୍ଥ ତ ଏଇଠି। ଆଉ ସମସ୍ତଙ୍କୁ ଆଗ ସମସ୍ତଙ୍କ ଦାୟିତ୍ୱ ତ ବୁଝିବା, ଏଇଟା ଆମର ଧର୍ମ ଆଉ କର୍ମ ମଧ୍ୟ ନିହାତି। ଆଉ ତାପରେ ସମୟ ସୁବିଧା କାଢ଼ିକି ତ ଯାଇ ହେଲାନି। କେଉଁମାନେ ଯାଇଛନ୍ତି ସବୁ ମନ୍ଦିର, ଆଜି କେମିତି ଦର୍ଶନ କରିଛନ୍ତି, ଆଉ କ'ଣ ଆସିକି କରିଛନ୍ତି, ଅରୁଆ ରୋଷେଇ କି ଅରୁଆ ଖାଇଛନ୍ତି, କୁଆଡ଼େ କେମିତି କ'ଣ ପାଳନ। ଆଉ ମୁଁ ତ ଉପାସ କରେନି। ଆମର ସେପଟେ କ'ଣ ବିଧି ଅଛି କି ନା, ପିଲାମାନେ ଉପାସ କଲେ ମାଆ ମାନେ କରନ୍ତିନି, ଏମିତି କୁଆଡ଼େ ଅଛି କି ପ୍ରଥା, ମୁଁ ତ ଜାଣିନି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ଆମର ସେପଟ ସାଇଡ଼୍ରେ ଅଛି, ଯଦି ପୁଅ ଝିଅ ମହାଦେବଙ୍କ ଉପାସ, ଖାସ କରି ମହାଦେବଙ୍କର ଉପାସ କରୁଛନ୍ତି, ତ ମାଆ ମାନେ କରିବେନି। ଆମ ଘରମାନଙ୍କରେ ବାରଣ ଥାଏ, ତ ସେଥିପାଇଁ ବି ଉପବାସ କରିନି। କିନ୍ତୁ ମନ୍ଦିର ଯିବା କଥା, ଯାଇପାରିନି। ପିଲାମାନେ ଯାଇଛନ୍ତି, ଆଉ କିଏ କେମିତି ଯାଇଛନ୍ତି କହିବେ। ଆଜି ଠାକୁର ସମସ୍ତଙ୍କୁ ଜୟ ଶିବଶମ୍ଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଆଉ କ'ଣ କହିବି, ଆଉ କ'ଣ ଅଧିକ କହିବି, ଏଇଠି ରଖୁଛି ବ୍ଲଗ୍ଟି। ସମସ୍ତଙ୍କୁ ବାଏ ବାଏ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।